দুই দিন হলা কিছু খাইনি বাপস। আলো মা বাপস কোন? আক্চুয়ালি ମୁଁ 2026 ମଡେଲ ଭିକାରୀ ତ ସେଥିପାଇଁ ମୁଁ ସବୁଥିରେ ଏସ୍ ଲଗେଇ ଦଉଛି। ବାବୁ ବୋଧେ ବାପସ ଲଗେଇ ଦେଲି। ଆଜି ସେମିତିରେ ବି ମୋ ରାଶିଫଳ ଭଲ ଅଛି। ତୁ କଣ ଖାଇବୁ କହ ମୁଁ ଦେବି। ବାବୁ ମୁଁ ବିରିୟାନୀ ଟିକେ ଖାଇଥାନ୍ତି। ବିରିୟାନୀ ଖାଇବୁ ତ? ହଉ ନେ ନେ ଏ 100 ଟଙ୍କା ନେ, ସେ ଆଗରେ ତ ଦୋକାନ ନାହିଁ ସେଇଠି ଖାଇଦବୁ ଯା। 100 ଟଙ୍କା? 100 ଟଙ୍କିଆ ବିରିୟାନୀ ମୁଁ ଖାଇବିନି। ମୁଁ ବା ହାଇଦ୍ରାବାଦୀ ବିରିୟାନୀ ଖାଇଥାନ୍ତି 300 ଟଙ୍କା ଦେଇକି ୱିଥ୍ କୋଲ୍ଡ ଡ୍ରିଙ୍କସ୍। କଣ ତୁ କୋଉ ବିରିୟାନୀ ଖାଇବୁ? ହାଇଦ୍ରାବାଦୀ ବିରିୟାନୀ? ମାନେ ଆଜି ପର୍ଯ୍ୟନ୍ତ ସେଇ ବିରିୟାନୀ ମୁଁ ବି ଖାଇନି, ଆଉ ତୁ କହୁଛୁ ତୁ ଖାଇବୁ? ଏ 100 ଟଙ୍କା ମୁଁ ରଖିଲି, ତୁ ଚାଲ। ମା ଭଲ ସୁନା ତ ପକେଇଛ। ଭଲ ମନ୍ଦ ଖାଉଥିବ ତ? ହଁ ମାସକୁ ମାସ ପାର୍ଲର ଯାଉଥିବ ତ? ହଁ ହଁ ପାର୍ଲର ଯାଉଛି ମାସକୁ ମାସ। ମା ମୁଁ କଣ କହୁଥିଲି କି ମତେ 4000 ଟଙ୍କା ଦିଅନ୍ତନି, ମୁଁ ଟିକେ ଚୁଟି ଷ୍ଟ୍ରେଟନିଂ କରିଥାନ୍ତି। ଆରେ କିଏ କୁଆଡେ ଅଛ କି ରେ? ଶାବଳ କୋଦାଳ ଧରିକି ଆଇଲା ଆକୁ ଏଠି ମାରିକି ପୋତି ଦବା। ତୁ କଣ ଭିକାରୀ ହେଇକି ତୋର ଏତେ ଡିମାଣ୍ଡ କି ରେ? ଏଇ ଏଠୁ ପଳା ନଲେ ହଣା ଖାଇଯିବ ଆମର ପୁରା ଦୁର୍ଦନ୍ତିଆ ପରିବାର। ଚାଲ। ମା ମା ଏଟେ ଶୁଣିଲ ମା, ଆଜି ହଉଛି ମୋ ଜନ୍ମଦିନ। ମୁଁ ଗରିବ ମାନଙ୍କୁ ଦାନ କରୁଛି। ତମର ଯଦି କିଛି ଇଚ୍ଛା ଅଛି ମାଗ, ମୁଁ ପୂରଣ କରିବି। ହଁ ମତେ ଗୋଟେ ଆପଲ ଆଇଫୋନ ଦିଅ, ମୁଁ ଇନଷ୍ଟାରେ ରିଲ୍ସ କରିକି ଥାଇ ଥାଇ ହେବି। ଆଲୋ ସକାଳୁ କଣ ମୁଁ 4-5ଟା ପାର୍ଲେଜି ବିସ୍କୁଟ ଗରିବଙ୍କୁ ବାଣ୍ଟି ଦେଲି? ତୁ ଭାବୁଛୁ ମୁଁ ସୁନା ବାଣ୍ଟି ଦେଇଛି? ମା ତାରିଖ ପାଇ